ଆମେ ଏବେ ବାହାରିଲୁ ଭୁବନେଶ୍ୱର ଯିବାର୍ ଲାଗି ଟ୍ରେନ୍ ଷ୍ଟେସନ୍କୁ ଆସିଛୁଁ। ଏଇଟା ଆମର ରେଢ଼ାଖୋଲ ଟ୍ରେନ୍ ଷ୍ଟେସନ୍, ବହୁତ ଦୂର ଯାଉ ଷ୍ଟେସନ୍ ଟ୍ରେନ୍ ଷ୍ଟେସନ୍କୁ। ଆମେ ଅଲରେଡ଼ି ଏବେ ଟ୍ରେନ୍ ଷ୍ଟେସନ୍ରେ ପହଞ୍ଚିକି ଏଇଟା ଟିକେଟ୍ କାଟିବା ପାଇଁ ଯାଉଛୁ। ଟିକେଟ୍ କାଟି ସାରିଲା ପରେ ତାପରେ ଆମର ଜର୍ଣ୍ଣି କରିବୁ, ଆପଣ ଦେଖେଇବୁ ଭିୟୁ। ମର୍ଣ୍ଣିଂ ନାସ୍ତା କରୁଛନ୍, ଦେଖ ମର୍ଣ୍ଣିଂ ଟିଫିନ୍। ଫାଇନାଲି ଏବେ ଆମେ ଟ୍ରେନ୍କୁ ଆସି ସାରିଲୁ, ଏବେ ଟ୍ରେନ୍ ରେଢ଼ାଖୋଲ ଟ୍ରେନ୍ ଷ୍ଟେସନ୍ରୁ ଭୁବନେଶ୍ୱର ଟ୍ରେନ୍ ଷ୍ଟେସନ୍ ତ ଆମେ ଯାଉଛୁ। ଏବେ ଚାଲିଛେ ସୁପର ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂରୁ ବାହାରକୁ ପଳେଇ ଆସୁ। ଭିତରେ ତ ଆମେ କିଛି ଭିଡ଼ିଓ କରିହେଲାନି, ଏଇଟା ବାହାରେ ଟିକେ ବୁଲାବୁଲି କରୁଛୁ। ଏବେ ବୁଲାବୁଲି କରିସାରିଲା ପରେ ଆମେ ରେଷ୍ଟୁରାଣ୍ଟକୁ ଯିବୁ ଖାଇବା ପାଇଁ। ଖାଇସାରିଲା ପରେ ତାପରେ ପୁରୀ ବାହାରିବୁ, ସେଠି ଗଲା ପରେ ଦେଖିବା କ'ଣ ହେଉଛି। ଆମେ ଫାଇନାଲି ବାହାରିବୁ। ଏଇଟା ଅଲରେଡ଼ି ଆମେ ଚାନ୍ସେଲର ରେଷ୍ଟୁରାଣ୍ଟକୁ ପହଞ୍ଚିଗଲୁଣି। ଭିତରେ କିଛି ମାନେ ଖାଇଖୁଇ କରି ତାପରେ ବାହାରିବୁ ପୁରୀ। ଦେଖିପାରୁଥିବେ ଚାନ୍ସେଲର ଗେଟ୍ଟା ଏବେ ଏଣ୍ଟ୍ରି କରୁଛୁ ଆମେ, ଖାଇକି ମଜା ବୁଲିସ୍ କରିକି ଆସିବୁ। ସାରିକି ଆମେ ପୁରୀକୁ ବାହାରୁଛୁ, ବହୁତ ଟ୍ରାଫିକ୍ ଚାଲିଛି ଦେଖ। ସବୁଦିନ ସବୁ ସେ ଲାଷ୍ଟ ହଉ କି ଯାହା ହଉ କିଛି ତ ଟିକେ ମିଳିଲେ ଅଲଗା ପ୍ରକାର। ଫାଇନାଲି ଏବେ ଆମେ ପୁରୀକୁ ଯିବା ଲାଗି ଏଇଟା ବସ୍ରେ ବାହାରିଲୁ। ହ୍ୟାଲୋ, ଅଲରେଡ଼ି ଆମେ ପୁରୀ ଅଠନଗା ପୁରା ଏଣ୍ଟ୍ରି କରିସାରିଛୁ, ଏବେ ଆମେ ଯିବୁ ଆହୁରି ଆଗକୁ ଦେଖିବେ। ଫାଇନାଲି ପହଞ୍ଚିଗଲୁ ପୁରା ଆମେ ପୁରୀରେ। ପୁରୀ ଏବେ ବୁଲାବୁଲି କରି ମାନେ ଟିକେ ରେଷ୍ଟ ନେଇକି ଟିକେ ବୁଲାବୁଲି କରାହେବ, ଦେଖିପାରୁଥିବେ ତାର ମାନେ ଭିୟୁଟା ବହୁତ ସୁନ୍ଦର ଲାଗୁଛି। ମାନେ ଏବେ ରାସ୍ତା ପୁରା ଖାଲି ଅଛି, ମାନେ କାହିଁକିନା ଆଜି ଦ୍ରୌପଦୀ ମୁର୍ମୁ ଆସିଥିଲେ, ତାକୁ ସ୍ୱାଗତମ ବି ଜଣା ହେଇଛି। ବହୁତ ମାନେ ବହୁତ ମଜା ହେଇଥିଲା, ସେ ଆମର ମାନେ ଓଡ଼ିଆରେ ସ୍ପିଚ୍ ଦେଇଥିଲେ ସେଠି। ମାନେ ସେ ଗୋଟେ ହେଟା ପଟେ ରାଷ୍ଟ୍ରପତି ହେଇକି ବି ମଧ୍ୟ ସେ ଆମ ଓଡ଼ିଶା ରାଜ୍ୟକୁ ସେ ଭୁଲିପାରି ନାହାନ୍ତି, ମାନେ ଓଡ଼ିଆରେ ସ୍ପିଚ୍ ଦେଉଥିଲେ ସେଠି। ଦେଖିପାରୁଥିବେ ଦ୍ରୌପଦୀ ମୁର୍ମୁ ଏବେ ତାଙ୍କ ଯିବାବେଳର ଦୃଶ୍ୟଟା ଆପଣଙ୍କୁ ଦେଖେଇବୁ ଆମେ। ଅଲରେଡ଼ି ଏଇଟା ଫାଇନାଲି ବାହାରିଗଲେଣି, ସେ ଏବେ ଭୁବନେଶ୍ୱର ଯିବାକୁ ରେଡ଼ି ହେଇଗଲେଣି, ଯାଉଛନ୍ତି ବର୍ତ୍ତମାନ ବି ଏବେ। ଫାଇନାଲି ଏବେ ଆମେ ଅଟୋରେ ଯାଉଛୁ ସମୁଦ୍ର କୂଳକୁ, ସେଟା ଆମେ ଘର ଭଡ଼ାରେ ଅଟୋରେ ଯାଉଛୁ। ଓକେ
बाबु दीटा आम देखादेखी होती तुम देखादेखी हो तो आम अमर यहाँ आम रूम फाइनाली आम आम रूम को जाऊ ओके हाय हाय कर दे रही है फाइनाली एबे आमे आसी पूरी सी बीच रे पहुंच जाइ छु आ एबे आमे फोटो शूट टिके करमु आ सी बीच रो मजा नमु आ अपन मन को आपको देखम काना काना हवा तो लाइक करो शेयर करो प्रति बनो देखो ने आम राज बकर्ति बाबू आमर पपू भाईर गोटे फटोसुट कर बहुत मजादार सीन भी अच्छे ओके ए सन्ध्यागलान किंतु बहुत मजादार सीन एवं अच्छे कत डा लगे डा गले समस्ते जाऊन माछ धरवा लगी तो समस्ते आसन बुलिकी जी आम फटोसुट भी चली पटे फटोसुट आज बाबू रिडियो रिल्स कालि मर्णिंग आम जगन्नाथ मंदिर लोकनाथ मंदिर से पाखे आखे जिते मंदिर अच्छे सब मंदिर मंदिर सब पूरा मजा नवा इस्कन बाबा किसी मैंने प्रोग्राम चली भजन समारोह चली आम देखा जाऊँ आप पूरा भ्यू देखे पूरा होटेल को जाके पुणी खाई के आसी के रेस्ट रूम कल के सका पुणी बुले गले पुणी देखे ओके देखी पार्थे आम जो जो सी बीच रे आम रो जो मान लजिंग रे से लजिंग रे पूरा श्री मानने श्री जीवन मंदिर पूरा देखा जा देखते आम आप देखिए दौर सुंदर लगुच जय जगन्नाथ।